ବିକାଶ ଅନିୟମିତତା ବିରୋଧରେ ବିଜେପିର ହଲ୍ଲା ବୋଲ। ବ୍ଲକରେ ବିକ୍ଷୋଭ, ପୋଲିସ ସହ ଧସ୍ତାଧସ୍ତି। ପାଠଗଡ଼ରୁ ଆନନ୍ଦପୁର, ତୁରେଇକୁଲାରୁ ବାସୁଦେବପୁର, କଣ୍ଟାବାଞ୍ଚିରୁ ଖସିପୁରା, ସବୁଠି ପ୍ରତିବାଦ, ସବୁଠି ଅସନ୍ତୋଷ। ହିତାଧିକାରୀ ଚୟନରେ ସ୍ୱଚ୍ଛତା ନଥିବା ତଥା ଯୋଗ୍ୟ ବାଦ ପଡ଼ିବା ଅଭିଯୋଗରେ ରାଜ୍ୟର ବିଭିନ୍ନ ବ୍ଲକରେ ବିକ୍ଷୋଭ କରିଛି ବିଜେପି। ଏ ଚିତ୍ର ଆଠଗଡ଼ର ବ୍ଲକ ଅଫିସରେ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ମୁହାଁମୁହି। ଭଦ୍ରକରେ ଭାଗବତ କଲ୍ୟାଣ ମଣ୍ଡପରୁ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିଥିଲା ବିଜେପି। କେନ୍ଦୁଝର ଘସିପୁରାରେ ଦଳ କରିଛି ବିକ୍ଷୋଭ। ସେହିପରି ବଲାଙ୍ଗୀର, ତୁରେକେଲା ଏବଂ କଣ୍ଟାବାଞ୍ଚିରେ ବି ଜୋରଦାର ପ୍ରତିବାଦ କରିଛି ଦଳ। ଅଭିଯୋଗ, ଆବାସ ତାଲିକାରେ ଅଯୋଗ୍ୟ ଅଧିକ, ଯୋଗ୍ୟ କମ୍। ଓଡ଼ିଶାକୁ ଆସିଥିବା 9,69,000 ଘର ଭିତରୁ ପାଖାପାଖି 2,00,000 ଅଯୋଗ୍ୟ ଲୋକଙ୍କୁ ବାଛିଛନ୍ତି ସରକାର। ଦଳୀୟ ଭିତ୍ତିରେ ଚୟନ ହୋଇଥିବାରୁ କଚ୍ଚା ଘରେ, ପଲିଥିନ ଟଣା ଘରେ ରହୁଥିବା ଗରିବ ବାଦ ପଡ଼ିଛନ୍ତି। ଏବଂ ପ୍ରକୃତ ହିତାଧିକାରୀ ବା ଗରିବ ଲୋକମାନଙ୍କୁ, ଗରିବ ମା ମାନଙ୍କୁ ଯାହାର ଚାଳ ନାହିଁ, ଯେଉଁମାନେ ପ୍ଲାଷ୍ଟିକ କଭର କରିକି ଘରେ ରହିଛନ୍ତି, ତାଙ୍କୁ ଦିଆଯାଉ ନାହିଁ। ଏହାରି ବିରୁଦ୍ଧରେ ଆମେ ଆଜି ବ୍ଲକ ଅଫିସ ଘେରାଉ କରୁଛୁ ଯେ ପ୍ରକୃତ ହିତାଧିକାରୀକୁ ଦିଆଯାଉ ଏବଂ ଯେଉଁମାନେ ଅଯୋଗ୍ୟ ତାଙ୍କ ନାଁ କଟାଯାଉ। ମୋଦି ଯେଉଁ ଘର ଦେଇଛନ୍ତି, ଆବଣ୍ଟନ କରାଯାଇଛି, ସେଟା ରାଜ୍ୟ ସରକାର ପାଖରୁ ତାଲିକା ନିଆହେଇକି କରାଯାଇଛି। ରାଜ୍ୟ ସରକାର 27,00,000 ଘର କହିଥିଲେ, ବର୍ତ୍ତମାନ ମୋଦି 28,69,000 ଘର ଦେଲା ପରେ ମଧ୍ୟ ଆଜି ମଧ୍ୟ ଯୋଗ୍ୟ ହିତାଧିକାରୀ ଗରିବ ଲୋକଟିଏ ଘର ପାଇବାରୁ ବଞ୍ଚିତ ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ 9,69,000 ପକ୍କା ଘର ଆସିଛି। ଏଥିରୁ ଫନି ପ୍ରଭାବିତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଭାବେ 1,42,000 ଘର ଦିଆଯିବ। ତେବେ ହିତାଧିକାରୀ ଚୟନ କାମ ସରି ପଞ୍ଚାୟତରେ ତାଲିକା ପ୍ରକାଶ ପାଇବା ପରେ ବିବାଦ ବଢ଼ିଛି। ଅନେକ ସ୍ଥାନରେ କଚ୍ଚା ଘରେ ରହୁଥିବା ଲୋକଙ୍କ ନାଁ ତାଲିକାରେ ନାହିଁ। ଫନି ପ୍ରଭାବିତ କଣାସ ଏବଂ ପିପିଲିରେ ବି ପଲିଥିନ ତଳେ ରହୁଥିବା ଲୋକ ସମ୍ଭାବ୍ୟ ତାଲିକାରୁ ବାଦ ପଡ଼ିଛନ୍ତି। ଟଙ୍କା ମାଗୁଥିଲେ, ଟଙ୍କା ଦେଇ ପାରିଲନି ବୋଲି ଦେଲେନି? ଦେଲେନି। ଆଚ୍ଛା, ଆପଣ ଏବେ ଅଛନ୍ତି କେମିତି ଏ ଭିତରେ? ଭଙ୍ଗା ଭଙ୍ଗାର ଅଛୁ। ଭୂଇଁ ମାଟି ଝଳୁଛି, ଉପରେ ଖଣ୍ଡିଆ ଆଖା ପାରିକିରି ବଇଛି, ରାତିରେ ଶୋଇପାରୁନି, ଘରକୁ ନନକାଲି ମାଟି ଝଳୁଛି। ଯଦିଓ ଅଯୋଗ୍ୟଙ୍କ ନାଁରେ ଅଭିଯୋଗ କରିବାକୁ ସରକାର 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ କରିଥିଲେ, ତେବେ ଅନେକ ପଞ୍ଚାୟତରେ ବାକ୍ସ ନଥିଲା। 26 ତାରିଖ ଏବଂ 30 ତାରିଖ ଗ୍ରାମସଭାରେ ଅଯୋଗ୍ୟଙ୍କୁ ବାଦ କରି ସରକାର ଯୋଗ୍ୟଙ୍କୁ ନାଁରେ କାର୍ଯ୍ୟାଦେଶ ଦେବାକୁ ଘୋଷଣା କରିଥିଲେ। ତେବେ ଯୋଗ୍ୟ ଏବଂ ଅଯୋଗ୍ୟର ଗୋଲକ ଧନ୍ଦାରେ ଛନ୍ଦି ହୋଇ ଏ ପ୍ରକ୍ରିୟାକୁ ସାରିପାରି ନାହାନ୍ତି ସରକାର। ଅନେକ ସ୍ଥାନରେ ଜନପ୍ରତିନିଧି ଗ୍ରାମସଭା ବର୍ଜନ କରିଥିବାରୁ ଅଡୁଆ ବଢ଼ିଛି। ଅନେକ ଗରିବ ଲୋକଙ୍କ ନାଁ, ଅନେକ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ନାଁ ସେ ତାଲିକାରେ, ଶେଷ ତାଲିକାରେ ବି ଚଢ଼ିପାରିନାହିଁ। ଏ ବାବଦରେ ରାଜ୍ୟ ସରକାର ପୁନର୍ବିଚାର କରନ୍ତୁ ବୋଲି ଆମେ ଅନୁରୋଧ ଜଣାଉଛୁ। ସେ ତ ଗୋଟେ ପ୍ରସେସ ଚାରିଆଡ଼େ ସେମିତି କିଛି କିଛି ଜାଗାରେ ହେବ। ବିଜେପି କେଉଁଠି ଆନ୍ଦୋଳନ କରିବେ, ଗୋଟେ ସେ ସ୍ୱତନ୍ତ୍ର ରାଜନୈତିକ ଦଳ, ତେଣୁ ସିଏ ତାଙ୍କର, ହଁ ସେଇଟା ତାଙ୍କ ଏଜେଣ୍ଡା କ'ଣ ଅଛି ସେ ତାଙ୍କର କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିଥିବା ଲୋକଙ୍କୁ ନିଜସ୍ୱ ଯୋଜନାରେ ଘର ଦେବାକୁ ଦମ୍ଭୋକ୍ତି କରିଥିଲା ବିଜେଡି। ତେବେ ତଥ୍ୟ କହୁଛି, ଗତ 3 ବର୍ଷ ଭିତରେ ଜଣକୁ ବି ବିଜୁ ପକ୍କା ଘର ଯୋଜନାରେ ଘର ଦେଇନାହାନ୍ତି ରାଜ୍ୟ ସରକାର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।